ପ୍ରତିବର୍ଷ ପରି ଆଜି ମଧ୍ୟ ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ଭାରତ ଗଣତନ୍ତ୍ର ହେବାର ଆଜକୁ ସାତ ଦଶନ୍ଧି ବିତିଗଲାଣି। ଆଜି ଦେଶ ପାଳୁଛି 72ତମ ଗଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଭାରତ ସରକାରଙ୍କର ଅଧିନିୟମକୁ ଭାରତର ଶାସକ ଡକ୍ଟର ବିଆର୍ ଆମ୍ବେଦକର ଦଲିଲ ଭାବରେ ବଦଳାଇଲେ, ଯାହା ଆମ ଦେଶକୁ ଏକ ନୂତନ ଗଣତନ୍ତ୍ରରେ ପରିଣତ କଲା। ଦୀର୍ଘ 200 ବର୍ଷ ଧରି ବ୍ରିଟିଶ ଶାସନାଧୀନ ରହିବା ପରେ ସାରା ଦେଶରେ ପ୍ରବଳ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅନେକ ସ୍ୱାଧୀନତା ସଂଗ୍ରାମୀ ଏହି ଲଢ଼େଇରେ ପ୍ରାଣବଳି ଦେଇଥିଲେ, ଆଉ କେତେକ ଫାଶୀ ଖୁଣ୍ଟରେ ଝୁଲିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସାପୂର୍ଣ୍ଣ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପରେ ଦେଶ ସ୍ୱାଧୀନତା ହାସଲ କଲା। ଶେଷରେ 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟାରେ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ସ୍ୱାଧୀନତାର 2 ବର୍ଷ 11 ମାସ 18 ଦିନ ପରେ ଦେଶ ଗଣତନ୍ତ୍ର ରାଷ୍ଟ୍ର ଭାବେ ପରିଣତ ହେଲା। ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖ ଦିନ ସଂସଦରେ ଭାରତୀୟ ସମ୍ବିଧାନ ଅନୁମୋଦନ ହେବା ପରେ ଭାରତ ଗଣତାନ୍ତ୍ରିକ ଗଣରାଜ୍ୟ ଭାବରେ ନିଜକୁ ଘୋଷଣା କରିଥିଲା। ବ୍ରିଟିଶ ସରକାରକୁ ଆମ ଦେଶରୁ ତଡ଼ିବାରେ ସକ୍ଷମ ହୋଇଥିଲେ ସ୍ୱାଧୀନତା ସଂଗ୍ରାମୀମାନେ। ସ୍ୱାଧୀନତା ପାଇବାର ପ୍ରାୟ 2.5 ବର୍ଷ ପରେ ଭାରତ ନିଜ ସମ୍ବିଧାନ ପ୍ରଣୟନରେ ସକ୍ଷମ ହୋଇଥିଲା। ଏହି ସମ୍ବିଧାନ ପ୍ରଣୟନ ଇତିହାସର ଏକ ବଡ଼ କାହାଣୀ। ଆସନ୍ତୁ ସେ କାହାଣୀ ଉପରେ ନଜର ପକାଇବା। ଇଂଲଣ୍ଡର ପାର୍ଲିଆମେଣ୍ଟରେ ଭାରତୀୟ ସ୍ୱାଧୀନତା ଧାରା 1947 ବଳରେ ବ୍ରିଟିଶ ଭାରତ ଦ୍ୱିଖଣ୍ଡିତ ହୋଇ ଭାରତ ଓ ପାକିସ୍ତାନରେ ବିଭକ୍ତ ହେଲା ପରେ କମନୱେଲ୍ଥ ନେସନରେ ସଂଯୁକ୍ତ ହେଲା। 1947 ମସିହା ଅଗଷ୍ଟ 15 ତାରିଖଠାରୁ କିଙ୍ଗ ଜର୍ଜ 6 ଭାରତର ମୁଖ୍ୟ ହେଲେ। ମାଉଣ୍ଟ ବ୍ୟାଟେନ୍ ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ, ଯାହାକୁ କନଷ୍ଟିଚ୍ୟୁସନାଲ ମୋନାର୍କି କୁହାଯାଉଥିଲା। ସେତେବେଳେ ପରବର୍ତ୍ତୀ କଲୋନିଆଲ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1935 ଦ୍ୱାରା ଭାରତର ଶାସନ ପରିଚାଳିତ ହେଉଥିଲା। ତାପରେ ଭାରତରେ ସମ୍ବିଧାନ କରିବା ନିମନ୍ତେ 28 ଅଗଷ୍ଟ 1947 ଗୋଟିଏ ଚିଠା କମିଟି ଗଠନ କରାଗଲା, ଯାହାର ଚେୟାରମ୍ୟାନ ଡକ୍ଟର ବିଆର୍ ଆମ୍ବେଦକର ରହିଥିଲେ। ଏହି କମିଟି 1947 ମସିହା ନଭେମ୍ବର 4 ତାରିଖ ଦିନ ସମ୍ବିଧାନ ଚିଠା ସଂସଦକୁ ହସ୍ତାନ୍ତର କଲେ। ତେବେ ଦୀର୍ଘ 166 ଦିନ ଧରି ଏହା ନାଗରିକଙ୍କ ନିମନ୍ତେ ଖୋଲା ରହିଥିଲା ଏବଂ ସଂସଦରେ ଥରକୁ ଥର ବସି ଏହା ଉପରେ ଆଲୋଚନା କରାଗଲା। ଶେଷରେ 1950 ମସିହା ଜାନୁଆରୀ 24 ତାରିଖ ଦିନ ଏହି ଚିଠା ପ୍ରସ୍ତାବର ଇଂରାଜୀ ଓ ହିନ୍ଦୀରେ ଲିଖିତ 2 କପି ଉପରେ 308 ଜଣ ସଦସ୍ୟ ଦସ୍ତଖତ କଲେ। ଏହି ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଦିନ ପ୍ରଣୟନ ହେଲା, ଯାହାକୁ ଆମେ ଗଣତନ୍ତ୍ର ଦିବସ ଭାବେ ପାଳନ କରୁଛୁ। ସେଦିନ ଆଉ ଆଜିର ଦିନ ଦୀର୍ଘ ବର୍ଷର ବ୍ୟବଧାନ ମଧ୍ୟରେ କିଛି ହୋଇଛି ଭଲ ଆଉ କିଛି ମନ୍ଦ। ଦିନକୁ ଦିନ ବଦଳୁଛି ସମ୍ବିଧାନର ଚେହେରା, ଲାଗୁ ହୋଇଛି ନୂଆ ନୂଆ ଧାରା ଏବଂ ଆଇନ। ଆସନ୍ତୁ ସେ ନୂଆ ଧାରା ବିଷୟରେ ଅବଗତ ହେବା। ଜାନୁଆରୀ 2020 ସୁଦ୍ଧା ଭାରତର ସମ୍ବିଧାନରେ 104 ଥର ସଂଶୋଧନ ହୋଇଛି, ତାହା ପୁଣି 1950 ମସିହାରେ ସମ୍ବିଧାନ ପ୍ରଣୟନ ହେବା ପରଠାରୁ। ଭାରତର ସମ୍ବିଧାନରେ 3 ପ୍ରକାରର ସଂଶୋଧନ ରହିଛି, ଯେଉଁଥିରୁ ଦ୍ୱିତୀୟ ଏବଂ ତୃତୀୟ ପ୍ରକାରର ସଂଶୋଧନ ଧାରା 368 ଦ୍ୱାରା ପରିଚାଳିତ। ପ୍ରଥମ ପ୍ରକାରର ସଂଶୋଧନ ଅନ୍ତର୍ଭୁକ୍ତ, ଯାହାକି ଭାରତ ସଂସଦର ପ୍ରତ୍ୟେକ ଗୃହରେ ସରଳ ସଂଖ୍ୟା ଗରିଷ୍ଠତା ଦ୍ୱାରା ପାରିତ ହୋଇଥାଏ। ସେହିଭଳି ଦ୍ୱିତୀୟ ପ୍ରକାରର ସଂଶୋଧନରେ ସଂସଦ ଦ୍ୱାରା ପ୍ରତ୍ୟେକ ଗୃହରେ ଏକ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ସଂଖ୍ୟା ଗରିଷ୍ଠତା ଦ୍ୱାରା କାର୍ଯ୍ୟ ହୋଇପାରିବ। ସେପଟେ ତୃତୀୟ ପ୍ରକାରର ସଂଶୋଧନ ପାଇଁ ସଂସଦର ପ୍ରତ୍ୟେକ ଗୃହରେ ଏହିପରି ବିଶେଷ ସଂଖ୍ୟା ଗରିଷ୍ଠତା ବ୍ୟତୀତ ରାଜ୍ୟ ବିଧାନସଭାର ଅତି କମ୍ରେ 1/2 ଅନୁମୋଦନ ଆବଶ୍ୟକ। ଏହି ସଂଶୋଧନ ମଧ୍ୟରେ ରହିଛି ସାମାଜିକ ତଥା ଶିକ୍ଷାଗତ ଶ୍ରେଣୀରେ ଅଗ୍ରଗତି ଏବଂ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଜମିନ୍ଦାରୀ ରଦ୍ଦ ଆଇନର ସାମ୍ବିଧାନିକ ବାଧ୍ୟତାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା ଏବଂ ବାକ୍ ସ୍ୱାଧୀନତା ଉପରେ ଯୁକ୍ତିଯୁକ୍ତ ପ୍ରତିବନ୍ଧକ ଲଗାଇବା। ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ଉପର ଜନସଂଖ୍ୟା ସୀମା ହଟାଇ ଦିଆଗଲା। ଟ୍ୟାକ୍ସ ବୃଦ୍ଧି ସମ୍ପର୍କରେ ୟୁନିୟନ ତାଲିକା ଏବଂ ରାଜ୍ୟ ତାଲିକାରେ ସଂଶୋଧନ, ଏହିଭଳି ପ୍ରତି ବର୍ଷ ପ୍ରତିଦିନ ଆମ ସାମ୍ବିଧାନିକ ପୁସ୍ତିକାରେ ବଦଳିଛି ବହୁତ କିଛି। ସଂରକ୍ଷଣ ହୋଇଛି ବହୁତ ଆଇନ, ସଂଶୋଧନ ହୋଇଛି ଅନେକ ଧାରା। ଶେଷଥର 2020 ଜାନୁଆରୀ 25 ତାରିଖରେ 104ତମ ସଂଶୋଧନ ଧାରା 334 ଅନୁଯାୟୀ ଲୋକସଭାରେ ଏସ୍ସି ଏବଂ ଏସ୍ଟି ସିଟ୍ ପାଇଁ ସଂରକ୍ଷଣକୁ 70 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହେବା ସହ ଲୋକସଭା ତଥା ରାଜ୍ୟସଭାଗୁଡ଼ିକରେ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟ ପାଇଁ ସଂରକ୍ଷିତ ସିଟ୍ ହଟାଇ ଦିଆଯାଇଛି।
ସମଗ୍ର ପୃଥିବୀରେ ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଆମ ଭାରତବର୍ଷ। ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ସର୍ବାଧିକ ସଂଶୋଧିତ ଜାତୀୟ ସମ୍ବିଧାନ। ପ୍ରଗତି ପଥରେ ଅଗ୍ରସର ହୋଇ ନିଶ୍ଚୟ କରିବ ବିକାଶ, ଏହା ଆମେ କହୁନୁ ସମ୍ବିଧାନ କହୁଛି। ସମ୍ବିଧାନରେ ସରକାରୀ କ୍ଷମତାକୁ ଏତେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଯେ ଅନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକରେ ବିଧାନସଭା ଦ୍ୱାରା ସମାଧାନ ହୋଇଥିବା ଅନେକ ବିଷୟରେ ଭାରତରେ ସାମ୍ବିଧାନିକ ସଂଶୋଧନ ମାଧ୍ୟମରେ ସମାଧାନ ହୋଇଥାଏ। କାହିଁକିନା ଭାରତୀୟ ସମ୍ବିଧାନରେ ବର୍ଷକୁ ପ୍ରାୟ 2 ଥର ସଂଶୋଧନ କରାଯାଏ। ତେବେ ସ୍ୱାଧୀନତା ହାସଲ ପରେ ପ୍ରଥମେ ଦେଶ ଦାୟିତ୍ୱରେ ଥିବା ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଓ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିବା ଜବାହରଲାଲ ନେହେରୁଙ୍କ ସମୟରେ ଦେଶରେ ପ୍ରଣୟନ ହେଲା ସମ୍ବିଧାନ। ଡକ୍ଟର ବିଆର୍ ଆମ୍ବେଦକରଙ୍କ ପ୍ରଚେଷ୍ଟାରେ ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହେଲା, ସେଥିପାଇଁ ବିଆର୍ ଆମ୍ବେଦକରଙ୍କୁ ସମ୍ବିଧାନର ପ୍ରଣେତା ବୋଲି କୁହାଯାଇଥାଏ। ଏହି ସମ୍ବିଧାନ ପ୍ରଣୟନ ହେବା ପରେ ଆମ ଦେଶ ଗଣତନ୍ତ୍ର ରାଷ୍ଟ୍ର ଭାବେ ପରିଚୟ ସୃଷ୍ଟି କରିଥିଲା। କାହିଁକିନା ସମ୍ବିଧାନ ଏକ ଗଣତନ୍ତ୍ର ହେବା ପାଇଁ ଭାରତ ନିଜର ସମ୍ବିଧାନ ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ ଆବଶ୍ୟକ ଥିଲା। ପାଣ୍ଡାମିକ୍ ପିରିୟଡ୍ ପାଇଁ ଲିମିଟେଡ୍ ଦର୍ଶକରେ ପାଳନ ହେଉଛି ଗଣତନ୍ତ୍ର ଦିବସ। ଏହି ଦିନରେ ମୁଖ୍ୟ ଆକର୍ଷଣରେ ରହିବେ ସେନା, ନୌସେନା ଏବଂ ବାୟୁସେନାଙ୍କ ପରେଡ୍ ସହ ପ୍ରତ୍ୟେକ ରାଜ୍ୟରୁ ଆସିଥିବା ବିଭିନ୍ନ ରଙ୍ଗୀନ ପ୍ରଜ୍ଞାପନ ମେଢ଼। ଆସନ୍ତୁ ଜାଣିନେବା ଏହି ସମ୍ପର୍କିତ ଖବର। ଚଳିତ ବର୍ଷ କରୋନା ପାଇଁ ସବୁକିଛି ଫିକା ପଡ଼ିଯାଇଥିବା ବେଳେ ଦେଶ 72ତମ ଗଣତନ୍ତ୍ର ଦିବସ ପାଳନ କରୁଛି। ସୀମିତ ସଂଖ୍ୟକ ଲୋକରେ ଅନୁଷ୍ଠିତ ହେଉଛି ପରେଡ୍। ଯେହେତୁ କରୋନା ପ୍ରକୋପ ଦେଶରେ କମି ନାହିଁ, ଏବେ ବି ନୂଆ ରୂପରେ ନୂଆ ଢଙ୍ଗରେ ଫେରୁଛି କରୋନା ଷ୍ଟ୍ରେନ୍, ସେଥିପାଇଁ ସଜାଗ ରହି ସଚେତନ କରିବା ଆମର ଧର୍ମ। ସେପଟେ ସ୍କୁଲ କଲେଜଗୁଡ଼ିକ ସମ୍ପୂର୍ଣ୍ଣ ଖୋଲି ନଥିବା ବେଳେ ସ୍ୱଳ୍ପ ମାତ୍ରାରେ ପିଲାଙ୍କୁ ନେଇ ପାଳନ ହେଉଛି ଗଣତନ୍ତ୍ର ଦିବସ। ସେହିପରି ଚଳିତ ବର୍ଷ କରୋନାର କରାଳା ସମୟ ପାଇଁ ଗଣତନ୍ତ୍ର ଦିବସ ପାଳନ ଉତ୍ସବରେ କୌଣସି ଜନସାଧାରଣ ଅଂଶଗ୍ରହଣ କରିନଥିବା ବେଳେ ଜାତୀୟ ଅତିଥିଙ୍କ ଦ୍ୱାରା ସକାଳ 8:30ରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏହି ଉତ୍ସବରେ କେବଳ ପୋଲିସ କର୍ମଚାରୀ ଅଂଶଗ୍ରହଣ କରିଥିବା ବେଳେ ଉତ୍ସବରେ କେବଳ ସୀମିତ ସଂଖ୍ୟକ ଅତିଥି ଆମନ୍ତ୍ରିତ। ଅନ୍ୟପଟେ ଦିଲ୍ଲୀରେ ସକାଳ 9:30ରେ ପରେଡ୍ ଆୟୋଜିତ ହୋଇଛି। ସକାଳ 9:00ରେ ପତାକା ଉତ୍ତୋଳନ ପରେ ଜାତୀୟ କାର୍ଯ୍ୟ 3 ଘଣ୍ଟା ଧରି ଚାଲିବ। ଏହାସହ ସରକାର ରାସ୍ତା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଚଳିତ ବର୍ଷ ପରେଡ୍ ଲାଲକିଲ୍ଲା ପରିବର୍ତ୍ତେ ଜାତୀୟ ଷ୍ଟାଡିୟମରେ ଆୟୋଜିତ କରାଯାଇଛି। ଆଜିର ଦିନରେ ମୁଖ୍ୟ ଆକର୍ଷଣ ହେଉଛନ୍ତି ସେନା, ନୌସେନା ଏବଂ ବାୟୁସେନାଙ୍କ ପରେଡ୍ ବ୍ୟତୀତ ଦେଶର ପ୍ରତ୍ୟେକ ରାଜ୍ୟରୁ ଆସିଥିବା ବିଭିନ୍ନ ରଙ୍ଗୀନ ପ୍ରଜ୍ଞାପନ ମେଢ଼। ପରେଡ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧରେ ପ୍ରାଣ ହରାଇଥିବା ଯବାନଙ୍କ ସ୍ମୃତିରେ ଭାରତ ଗେଟ୍ ସମ୍ମୁଖରେ ଥିବା ଜାତୀୟ ଯୁଦ୍ଧ ମେମୋରିଆଲରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଦେଶପ୍ରେମୀଙ୍କ ବଳିଦାନ କେବେ ଯିବନି ବୃଥା, କେବେ ଯିବନି ବେକାର। ମୃଷ୍ଟିମୟ ସ୍ୱାର୍ଥୀଙ୍କୁ ଛାରଖାର କରି ଆମ ଦେଶ ଆଗକୁ ଯିବ, ସର୍ବତ୍ର ଉଡ଼ୁଥିବ ଆମ ତ୍ରିରଙ୍ଗା। ନମସ୍କାର, ଜୟ ହିନ୍ଦ୍।